ମୁଇଁ ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲ୍ଗୁଲାନ ଏଇ ଥୁନିର ଓଲାର ଫାଟିକି ନ୍ୟୁଜ୍ ପାଇବି। ଓଡ଼ିଶାର 3 ଜିଲ୍ଲାରେ ସୁନାଖଣ୍ଡ ଥିବାର ବିଧାନସଭାରେ ଖଣି ମନ୍ତ୍ରୀ ସୂଚାଇ ଦେଇଛନ୍। ସେ ଜିଲ୍ଲା ହେଲା ଦେବଗଡ଼, ମୟୂରଭଞ୍ଜ ଆରୁ କେନ୍ଦୁଝର। ସେ ବାହିର ଲୋକେ କେତେନି କେତେ ଉଷଦ ଆନନ୍ଦ ହେଉଛନ୍। ଜୁହାର ମା ସମଲେଇ, ତୋର ପୁଅ ପୁଅ ଯାକେ ରଖିଥିବୁ ତୁଇ ସମଲେଇ, ମା ମେଟ୍ କେ ବିରୋଧ କରୁଥିବାର ଦଲାଲ ଟାଉଟର କେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।